ନମସ୍କାର ପିଲାମାନେ, ଆସନ୍ତୁ ପିଲାମାନେ ଆଜି ମଜାରେ ମଜାରେ ଓଡ଼ିଆ ଅକ୍ଷର ଶିଖିବା। ଅରେ ଅନାର, ଆରେ ଆମ୍ବ, ହର୍ଷେଇରେ ଇଲିଶି ମାଛ, ଦୀର୍ଘଇରେ ଇଗଲ, ହର୍ଷଉରେ ଉଠ, ଦୀର୍ଘଉରେ ଉଷା, ରୁରେ ଋଷି, ଏରେ ମୁଁ ଏକା, ঐରେ ଐରାବତ, ଓରେ ଓଳ, ଔରେ ଔଷଧ, କରେ କଳା, ଖରେ ଖରଗୋଶ, ଗରେ ଗାଈ, ଘରେ ଘଡ଼ି, ଓରେ ଓଙ୍କାର, ଚରେ ଚକଲେଟ, ଛରେ ଛତା, ବର୍ଗେଜରେ ଜାହାଜ, ଝରେ ଝରଣା, ନ୍ୟରେ ନ୍ୟଙ୍କାର, ଟମାଟର, ଠରେ ଠାକୁର, ଡରେ ଡାଳିମ୍ବ, ମୂର୍ଧଣ୍ୟରେ ଣକାର, ତରେ ତରଭୁଜ, ଥରେ ଥାଳି, ଦରେ ଦୀପ, ଧରେ ଧନୁଷ, ଦନ୍ତେନରେ ନଳ, ପରେ ପକ୍ଷୀ, ଫରେ ଫୁଲ, ବରେ ବାଘ, ଭରେ ଭାଲୁ, ମରେ ମାଛ, ଜରେ ଯଜ୍ଞ, ରରେ ରଥ, ଲରେ ଲଡୁ, ବରେ ବାଣ, ତାଲବେଶ ଶଙ୍ଖ, ମୂର୍ଧନ୍ୟଷ ଷଡ଼ରସ, ଦନ୍ତେଶ ସାପ, ହାତୀ, କ୍ଷୀର। ଆସନ୍ତୁ ପିଲାମାନେ ଆଜି ଆଉ ଥରେ ରିପିଟ୍ କରିବା। ମୋ ସାଙ୍ଗରେ କୁହନ୍ତୁ ଆଉ ଥରେ ଏବଂ ରିପିଟ୍ କରନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆ ହର୍ଷେଇ ଦୀର୍ଘଇ ହର୍ଷୌ ଦୀର୍ଘୌ, ରୁ ଏ ଐ ଓ କ ଖ ଗ ଘ ଙ ଚ ଛ ବର୍ଗେ ଜ ଝ ඤ ଟ ଠ ଡ ଢ ମୂର୍ଧଣ୍ୟ ତ ଥ ଦ ଧ ଦନ୍ତେ ନ ପ ଫ ବ ଭ ମ ଜ୍ୟ ର ଳ ବ ତାଲବେଶ ମୂର୍ଧନ୍ୟଷ ଦନ୍ତେଶ ହ କ୍ଷ।